ହ୍ୟାଲୋ ଡିୟର୍, ଆପଣଙ୍କୁ ସ୍ୱାଗତ ନଲେଜ ଧାରାରେ। ତାହେଲେ ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍ କିମ୍ବା ସମନ୍ୱୟ ଏବଂ ନିୟନ୍ତ୍ରଣ, ଏହାର କେତେ ଗୁଡ଼ିଏ ଏମସିକ୍ୟୁ କୋଶ୍ଚିନ୍ ଡିସ୍କସନ୍ କରିବା। ଏମସିକ୍ୟୁ କୋଶ୍ଚିନ୍ର ଆପଣମାନେ ଆନ୍ସର୍ କମେଣ୍ଟ ବକ୍ସରେ ଦେବେ ଏବଂ ଦେଖନ୍ତୁ, ମୋର ରିକ୍ୱେଷ୍ଟ, ଭିଡ଼ିଓକୁ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ କିମ୍ବା ଶେଷ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି, ମାନବ ଭ୍ରୂଣରେ ମସ୍ତିଷ୍କର କେତୋଟି ପ୍ରମୁଖ ଅଂଶ ରହିଥାଏ? ମାନବ ଭ୍ରୂଣରେ ମସ୍ତିଷ୍କର କେତୋଟି ପ୍ରମୁଖ ଅଂଶ ରହିଥାଏ? 1, 2, 3 ଏବଂ 4। ଆପଣଙ୍କ ସମୟ ଷ୍ଟାର୍ଟ now. ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ତିନୋଟି ରହିଥାଏ। ନେକ୍ସଟ କୋଶ୍ଚିନ୍, ମସ୍ତିଷ୍କରେ ଥିବା ବାହ୍ୟ ଆବରଣକୁ କ'ଣ କୁହାଯାଏ? ମସ୍ତିଷ୍କରେ ଥିବା ବାହ୍ୟ ଆବରଣକୁ କ'ଣ କୁହାଯାଏ? ମେନିଞ୍ଜେସ୍, ମସ୍ତିଷ୍କ ନିଳୟ, ହାଇପୋଥାଲାମସ୍ ଏବଂ ମସ୍ତିଷ୍କ ମେରୁରସ। ଆପଣଙ୍କ ସମୟ ଷ୍ଟାର୍ଟ now. ତାହେଲେ ଏହାର ଆନ୍ସର ହେଉଛି ମେନିଞ୍ଜେସ୍ କୁହାଯାଏ। ମସ୍ତିଷ୍କରେ ଥିବା ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ। ନେକ୍ସଟ କୋଶ୍ଚିନ୍, ମସ୍ତିଷ୍କ ଭିତରେ ଥିବା ଫମ୍ଫା ଅଂଶ, ମସ୍ତିଷ୍କ ଭିତରେ ଥିବା ଫମ୍ଫା ଅଂଶ ଗୁଡ଼ିକୁ କ'ଣ କୁହାଯାଇଥାଏ? ମେନିଞ୍ଜେସ୍, ମସ୍ତିଷ୍କ ନିଳୟ, ହାଇପୋଥାଲାମସ୍ ଏବଂ ମସ୍ତିଷ୍କ ମେରୁରସ। ଆପଣଙ୍କ ସମୟ ଷ୍ଟାର୍ଟ now. ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ମସ୍ତିଷ୍କ ନିଳୟ। ନେକ୍ସଟ କୋଶ୍ଚିନ୍, ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ ହୋଇଥାଏ? ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ ହୋଇଥାଏ? 750, 740, 760, 730। ଆପଣଙ୍କ ସମୟ ଷ୍ଟାର୍ଟ now. ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି 750। ନେକ୍ସଟ କୋଶ୍ଚିନ୍, ଜଣେ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ ହୋଇଥାଏ? ଜଣେ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ ହୋଇଥାଏ? 1400, 1500, 1600 ଏବଂ 1200। ଆପଣଙ୍କ ସମୟ ଷ୍ଟାର୍ଟ now. ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି 1500 ଗ୍ରାମ ହୋଇଥାଏ। ନେକ୍ସଟ କୋଶ୍ଚିନ୍, ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ କାହାକୁ କୁହାଯାଏ? ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ କାହାକୁ କୁହାଯାଏ? ମଧ୍ୟ ମସ୍ତିଷ୍କ, ପ୍ରମସ୍ତିଷ୍କ, ପଶ୍ଚ ମସ୍ତିଷ୍କ ଏବଂ ଏ ମଧ୍ୟରୁ କୌଣସି ନୁହେଁ। ଆପଣଙ୍କ ସମୟ ଷ୍ଟାର୍ଟ now. ତାହେଲେ ଏହାର ଆନ୍ସର ହେଉଛି ପ୍ରମସ୍ତିଷ୍କ। ନେକ୍ସଟ କୋଶ୍ଚିନ୍, ଆମ ଶରୀରର ତାପମାତ୍ରା, ହୃଦସ୍ପନ୍ଦନ, ରକ୍ତଚାପ, ନିଦ୍ରା ଏମାନଙ୍କୁ କିଏ ନିୟନ୍ତ୍ରଣ କରିଥାଏ? ଆମ ଶରୀରର ତାପମାତ୍ରା, ହୃଦସ୍ପନ୍ଦନ, ରକ୍ତଚାପ, ନିଦ୍ରା ଏମାନଙ୍କୁ କିଏ ନିୟନ୍ତ୍ରଣ କରିଥାଏ? ମସ୍ତିଷ୍କ ନିଳୟ, ମସ୍ତିଷ୍କ ମେରୁରସ, ହାଇପୋଥାଲାମସ୍ ଏବଂ ଏ ମଧ୍ୟରୁ କୌଣସି ନୁହେଁ। ଆପଣଙ୍କ ସମୟ ଷ୍ଟାର୍ଟ now. ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ହାଇପୋଥାଲାମସ୍। ନେକ୍ସଟ କୋଶ୍ଚିନ୍, ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗର ନାମ କ'ଣ? ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗର ନାମ କ'ଣ? ସୁଷୁମ୍ନା ଶୀର୍ଷକ, ପ୍ରମସ୍ତିଷ୍କ, ପିଣ୍ଡ ଚତୁଷ୍କ ଏବଂ ଅନୁମସ୍ତିଷ୍କ। ଆପଣଙ୍କ ସମୟ ଷ୍ଟାର୍ଟ now. ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ଅନୁମସ୍ତିଷ୍କ। ନେକ୍ସଟ କୋଶ୍ଚିନ୍, ମସ୍ତିଷ୍କର କେଉଁ ଭାଗ ଛିଙ୍କକୁ ନିୟନ୍ତ୍ରଣ କରିଥାଏ? ମସ୍ତିଷ୍କର କେଉଁ ଭାଗ ଛିଙ୍କକୁ ନିୟନ୍ତ୍ରଣ କରିଥାଏ? ପ୍ରମସ୍ତିଷ୍କ, ଅନୁମସ୍ତିଷ୍କ, ସୁଷୁମ୍ନା ଶୀର୍ଷକ ଏବଂ ଏ ମଧ୍ୟରୁ କୌଣସି ନୁହେଁ। ଆପଣଙ୍କ ସମୟ ଷ୍ଟାର୍ଟ now. ଏହାର ଆନ୍ସର ହେଉଛି ସୁଷୁମ୍ନା ଶୀର୍ଷକ। ନେକ୍ସଟ କୋଶ୍ଚିନ୍, ଏହା ହେଉଛି ଆଜିର ଲାଷ୍ଟ କୋଶ୍ଚିନ୍। ସୁଷୁମ୍ନା କାଣ୍ଡ। କେତେ ସେଣ୍ଟିମିଟର ଲମ୍ବ ରହିଥାଏ? ସୁଷୁମ୍ନା କାଣ୍ଡ କେତେ ସେଣ୍ଟିମିଟର ଲମ୍ବ ରହିଥାଏ? 42, 43, 44 and 45। ଆପଣଙ୍କ ସମୟ ଷ୍ଟାର୍ଟ now. ତାହେଲେ ଏହାର ଆନ୍ସର ହେଉଛି 45 ସେଣ୍ଟିମିଟର ହୋଇଥାଏ। ଯଦି ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ନିଜ ଫ୍ରେଣ୍ଡ ସର୍କଲରେ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ନିଜେ ପଢ଼ିବା ସହ ଲୋକଙ୍କୁ ମଧ୍ୟ ହେଲ୍ପ କରନ୍ତୁ।